ମାର୍କେଟରୁ କିଣିକି ଖାଇବା ଭୁଲିଯିବେ ଯଦି ଏଇଭଳି ଚିଲି ଚିକେନ୍ ଘରେ ବନେଇବେ। ଦେଖିକି ତ ଜାଣିପାରୁଥିବେ ଯେ ଚିଲି ଚିକେନ୍ କେତେ ଟେଷ୍ଟି ହୋଇଛି। ତାହେଲେ ଚାଲନ୍ତୁ ଚିଲି ଚିକେନ୍ ବନେଇବା ଷ୍ଟାର୍ଟ କରିବା। ଚିଲି ଚିକେନ୍ ବନେଇବା ପାଇଁ ମୁଁ 500 ଗ୍ରାମର ଚିକେନ୍ ନେଇଛି। ଏହିଭଳି ମିଡ଼ିୟମ୍ ସାଇଜ୍ର ଚିକେନ୍କୁ ନେଇଛି, ବେଶୀ ବଡ଼ କିମ୍ବା ଛୋଟ ନୁହେଁ। ଆପଣ ଚାହିଁଲେ ଆଉ ଟିକେ ଛୋଟ ସାଇଜ୍ର ଚିକେନ୍ ନେଇପାରିବେ। ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ପାଉଡ଼ର ନେଇଛି। ତା ସହିତ ଅଧା ଚାମଚ ରେଡ୍ ଚିଲି ପାଉଡ଼ର, ଅଧା ଚାମଚରୁ ବି କମ୍ ବ୍ଲାକ୍ ପେପର ବା ଗୋଲମରିଚର ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଛି। ତା ସହିତ 1 ଚାମଚ ଅଦା ରସୁଣର ପେଷ୍ଟ ଆଉ ଗୋଟିଏ ଅଣ୍ଡାକୁ ଦେଇକି ଏହି ସବୁକୁ ଭଲ ଭାବରେ ମିଶାଇ ନେଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ ଚିକେନରେ ଏବେ ମସଲା ଭଲ ଭାବରେ ମିଶିଗଲାଣି। ଏବେ ୟାକୁ ଛାଣି ନେବା। ମୁଁ ଛାଣିବା ପାଇଁ ତେଲକୁ ଆଗରୁ ଗରମ କରିନେଇଛି। ତେଲକୁ ବେଶୀ ଗରମ କରିବେ ନାହିଁ, ହାଲକା ହିଁ ଗରମ କରିବେ। ଦେଖନ୍ତୁ ଏବେ ଚିକେନର ପିସ୍କୁ ଦେଇକି ତେଲରେ ଭଲ ଭାବରେ ଛାଣି ନେବା। ଦେଖନ୍ତୁ ଗ୍ୟାସର ଫ୍ଲେମ୍କୁ ଏଠି ଲୋରେ ରଖିବେ, କାରଣ ହାଇ କରିଦେଲେ ଚିକେନର କଲର୍ ବ୍ରାଉନ୍ ହୋଇଯିବ କିନ୍ତୁ ସେ ଭିତରୁ ସିଝିବ ନାହିଁ। ତ ଲୋ ଫ୍ଲେମ୍ରେ ଛାଣିଲେ ସେ ଭିତରୁ ସିଝିବା ସହିତ ଉପରୁ ବ୍ରାଉନ୍ କଲର୍ ମଧ୍ୟ ହୋଇଯିବ। ଦେଖନ୍ତୁ ଚିକେନ ଏବେ ଫ୍ରାଏ ହୋଇଗଲାଣି। ଏବେ ୟାକୁ ବାହାର କରିନେବା। ଦେଖନ୍ତୁ ଚିକେନ ଏବେ କେତେ ସୁନ୍ଦର ଦେଖାଯାଉଛି। ଏମିତି ଛୋଟ ଛୁଆମାନଙ୍କୁ ମଧ୍ୟ ଦେଇପାରିବେ ଖାଇବା ପାଇଁ। ତ ଏବେ ଏଇଭଳି ଭାବରେ ବାକି ଥିବା ଚିକେନକୁ ଛାଣି ନେବା। ଦେଖନ୍ତୁ ସବୁତକ ଚିକେନ ଏବେ ଛାଣି ହୋଇଗଲାଣି। ଏବେ ୟାକୁ ସାଇଡ୍ କରିନେବା। ଯିବା ନେକ୍ସଟ ଷ୍ଟେପକୁ। ଚିଲି ଚିକେନ୍ ବନେଇବା ପାଇଁ ଆଉ କିଛି ଜିନିଷକୁ ଆମେ ରେଡ଼ି କରିନେବା। ଦେଖନ୍ତୁ ମୁଁ ଏଠି ଗୋଟିଏ ଗିନା ନେଇଛି, ସେଥିରେ 2 ଚାମଚ ଭରିକି ଟମାଟୋ ସସ୍କୁ ଦେଇଛି। ତା ସହିତ 1 ଚାମଚ ଡାର୍କ ସୋୟା ସସ୍, ଆଉ 1 ଚାମଚ ଗ୍ରୀନ୍ ଚିଲି ସସ୍, 1 ଚାମଚ ଭିନେଗାର, ଆଉ 1 ଚାମଚ ରେଡ୍ ଚିଲି ସସ୍, ଆଉ ତା ସହିତ ଅଧା ଚାମଚ ରେଡ୍ ଚିଲି ପାଉଡ଼ରକୁ ଦେଇଛି। ଏବେ ଏହି ସବୁକୁ ଭଲ ଭାବରେ ମିଶାଇ ନେବା। ଏହି ସବୁ ଜିନିଷ ଯଦି ଆମେ ପୂର୍ବରୁ ରେଡ଼ି କରିନେବା ତାହେଲେ ଚିଲି ବନେଇବା ସହଜ ହୋଇଯିବ, କାରଣ ଯେହେତୁ ଚାଇନିଜ୍ ରେସିପି ଇଏ ଜଲ୍ଦି ହୋଇଯିବ। ଦେଖନ୍ତୁ ଏହି ସବୁ ଏବେ ଭଲ ଭାବରେ ମିଶିଗଲାଣି। ୟାକୁ ଏବେ ସାଇଡ୍ କରିନେବା। ଏବେ ଆଉ ଗୋଟିଏ ଗିନାକୁ ନେବା। ମୁଁ ଏଥିରେ 1 ଚାମଚ କର୍ଣ୍ଣଫ୍ଲୋର୍କୁ ଦେଇଛି, ଆଉ 3-4 ଚାମଚ ପାଣିକୁ ଦେଇକି ଭଲ ଭାବରେ ମିଶାଇ ନେବା। ତ କର୍ଣ୍ଣଫ୍ଲୋର୍ ଏବେ ଭଲ ଭାବରେ ମିଶିଗଲାଣି। ଏବେ ୟାକୁ ସାଇଡ୍ କରିନେବା। ଚିଲି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ ସେଇ କଡ଼େଇରେ ମୁଁ 2-3 ଚାମଚ ତେଲକୁ ଦେଇଛି। ତେଲଟି ଗରମ ହୋଇଗଲାଣି। ମୁଁ ଅଦାକୁ ଛୋଟ ଛୋଟ କରି କାଟିକି ଦେଇଛି। ତାହା ସହିତ ରସୁଣକୁ ମଧ୍ୟ ଛୋଟ ଛୋଟ କରି କାଟିକି ଦେଇଛି। ଏବେ ଏହି ସବୁକୁ ଅଳ୍ପ ଟିକେ ଭାଜି ନେବା। ଦେଖନ୍ତୁ ଅଦା ରସୁଣ ଏଠି ଭାଜି ହୋଇଗଲାଣି। ଏବେ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ରେ କାଟିକି ଦେଇଛି। ଏବେ ଏହି ସବୁକୁ ଆଉ କିଛି ସମୟ ଟିକେ ଭାଜି ନେବା। ମନେ ରଖିବେ ଗ୍ୟାସର ଫ୍ଲେମ୍କୁ ଏଠି ହାଇରେ ରଖିବେ। ପାଖାପାଖି 1 ମିନିଟ୍ ପାଇଁ ୟାକୁ ଭାଜିବେ। କେବଳ ପିଆଜ ଆଉ କ୍ୟାପ୍ସିକମ୍ର କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବେ। ଏବେ ଏଥିରେ ଅଧା ଚାମଚରୁ କମ୍ ଗୋଲମରିଚର ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏବେ ଏହି ସବୁକୁ କିଛି ସେକେଣ୍ଡ ପାଇଁ ମିଶାଇ ନେବା। ମନେ ରଖିବେ ସବୁ ସସ୍ରେ ଲୁଣ ଅଛି, ତ ଲୁଣକୁ ଏଠି ଦେଖିକି ଦେବେ। ଏବେ ଏଥିରେ ଆଗରୁ ମିଶାଇକି ରଖିଥିବା ସବୁ ସସ୍କୁ ଦେଇକି ଆଉ କିଛି ସେକେଣ୍ଡ ପାଇଁ ମିଶାଇ ନେବା। ଦେଖନ୍ତୁ ଏହି ସବୁ ଏବେ ଭଲ ଭାବରେ ମିଶିଗଲାଣି। ଆଗରୁ ଗୋଳିକି ରଖିଥିବା କର୍ଣ୍ଣଫ୍ଲୋର୍କୁ ଏବେ ଏଥିରେ ଦେଇକି ଆଉ କିଛି ସେକେଣ୍ଡ ପାଇଁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଅଳ୍ପ ଟିକେ ପାଣିକି ଦେଇଛି, ଯେମିତି ଚିଲି ଚିକେନ୍ ଖାଇଲା ସମୟରେ ଚିକେନ୍ ଗୁଡ଼ିକ ଜୁସି ଟାଇପ୍ର ଲାଗିବ। ଏବେ ଏହି ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଫ୍ରାଏ କରି ରଖିଥିବା ଚିକେନ୍କୁ ଦେଇକି ଭଲ ଭାବରେ ମିଶାଇ ନେବା।
देखंतु चिल्ली चिकेन एबे रेडी हो गलानी। एबे एथिरे काटिकी धनिया पत्र को देकी आउ टिके भल भाबरे मिसई नेबा। देखिकी तो जानि पारथिबे जे चिल्ली चिकेन केते जुसी आ केते टेस्टी होईची। एमिति थरे चिल्ली चिकेन घरे बनातु आ किभल लागुची कमेंट करंतु। रहिली पुणी देखा हबो आ गोटे नुआ वीडियो रे। नमस्कार, जय जगन्नाथ।